ଆମ କବିତାର ଶୀର୍ଷକ ହେଉଛି ସୀତାକାନ୍ତ ମହାପାତ୍ରଙ୍କର ଶବ୍ଦର ଆକାଶ। ମାଟି ଚଟାଣ ଉପରେ ନୂଆ ପଢ଼ା ପିଲାଙ୍କର ଖଡ଼ି ଗୋଟାଳିରେ ଗଢ଼ା ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱର। ସିଲଟରେ ଗାରିଆ ମାରିଆ ରୂପ ମା ରମା ରମାର ରବର। ମୁଁ ଦେଖୁଛି ସେହିପରି ଆକାଶର ତରବର ଅସଂଖ୍ୟ ସ୍ୱାକ୍ଷର। ସବୁଥିରେ ସବୁ ବସ୍ତୁ ସବୁ ଧ୍ୟାନ ସବୁ ଧାରଣାରେ। ସତେକ ଜଳ ଘଟରେ ଜଗନ୍ନାଥ ଦାସେ ବୋଧେ କହିଥିଲେ, ସତେକ ଜଳ ଘଟ ଥୋଇ ତହିଁରେ ଆକାଶ ଦିଶଇ। ରାସ୍ତାକଡ଼ କଫି ରଙ୍ଗ ଖୋଜକ ପାଣିରେ ରଙ୍ଗହୀନ ଦୁଃଖ ଆଉ ନିଦୁଆ ସୁଖରେ କୁଷ୍ଠରୋଗୀ ବ୍ୟାଣ୍ଡେଜ ଓ ଚକାଡୋଳା ନିର୍ଲିପ୍ତ ଆଖିରେ ବିଜୁଳି ପରାଏ ଯାହା ମହାକାଳ କଳା ବଉଦରେ ଜଳୁଛି ଲିଭୁଛି। ପଢ଼ିବା ସମ୍ଭବ ନୁହେଁ ସାଙ୍କେତିକ ସେହି ଭାଷା। ଦରଲିଭା ଅକ୍ଷରରେ ଅନ୍ଧ ପଥରରେ ବିଚିତ୍ର ହରଫ ଏକା। ହାଇରୋଗ୍ଲିଫ୍ ଇନକା ବା ଆଜଟେକ୍ ଅଥବା ହାତୀଗୁମ୍ଫାର ଦରଲିଭା ପ୍ରତିମାର ସଂକେତ। ପ୍ରଥମ ପାହାଡ଼ ଗୁମ୍ଫା କାନ୍ଥରେ ଉତ୍କୀର୍ଣ୍ଣ ଯେତେ ଶିକାର ଓ ପଶୁ ହତ୍ୟା ବିଦ୍ୱେଷର ଛବି। ରାତିଦିନ ମୋ କାନରେ ସେ ନୀଳ ଆକାଶର ଗୀତ। ସେ ଗୁମ୍ଫାର ଦରଭୁଲା କରୁଣ ପୁରବୀ ହୋଇଅଛି ଗୁଞ୍ଜରିତ। ଦରଭୁଲା କରୁଣ ପୁରବୀ ହୋଇଅଛି ଗୁଞ୍ଜରିତ। ଅସଂଖ୍ୟ ଭୈରବୀ ରଡ଼ି ହାଟଦିନ ଘୋ ଘୋ ଠେଲାପେଲା କରି ପରାଜିତ।